ମୋରି ଶ୍ୱଶୁରଙ୍କ ତିନିଟି ଝିଅ, ଗୋଟିଏ ଭଲ ଗୋଟିଏ ସୁନ୍ଦରୀ, ମୋରି ଭାଗ୍ୟରେ ବିଲେଇ ଲେଖା ଥିଲା, ତାକୁ ବାଏଇ ମୁଁ ଫସିଗଲି, କ'ଣ କରିବି ବିଲେଇ ମୋର, ମୋତେ ଗୋଡ଼େଇବ ମାରିବାକୁ ଏଇନା। ସୋ ଏଇ ଲକଡାଉନ ଟାଇମରେ ଟିକଟକ୍ କରି କରି ମ୍ୟାଡମଙ୍କର ପାଉଡର ଡବା ବି ସରିଗଲାଣି। ମ୍ୟାଡମ କ'ଣ କହିବେ, ଆପଣ କେମିତି ମନଉଛନ୍ତି ଲକଡାଉନକୁ? କିଛି ନାହିଁ, ମେକଅପ୍ ହଉଛି, ଘରେ ଟିକଟକ୍ ବନଉଛି। ତମେ ବି ତ ସେୟା କରୁଛ ନା, ଆଉ କ'ଣ କରୁଛ? ତମ୍ବା ଏଠୁ ୱାର୍କଆଉଟ କରିବେ ବୋଲି କହୁଥିଲ। ୱାର୍କଆଉଟ କରିବା ପାଇଁ ଏନର୍ଜି ଦରକାର ନା? ଆଚ୍ଛା, ହଁ ଏଇଟା ଏନର୍ଜି ନା। ନାଲି ଚା କରୁଛ? ମୋ ପାଇଁ କ୍ଷୀର ଚା କରିଦବ। ଖାଲି ତ ଏଇଆ ହିଁ ମୋର କାମ ନା, ସମସ୍ତଙ୍କ ପାଇଁ ଅଲଗା ଅଲଗା ଜିନିଷ, ଆ ପାଇଁ ଏଟା କର, ତାପରେ ସେଟା କର। ୟାଙ୍କ ଗପର ଗପର ଶୁଣିବା ଅପେକ୍ଷା ରେସୋ ଆପ୍ରେ ଗୀତ ଶୁଣିଦବାଟା ବେଟର।